ପାର୍ଥିବା ଆମ ଡ୍ରାଇଭର ଏନ୍ତା ହବ ଭାଇ ଡ୍ରାଇଭର ସଙ୍ଗ ନାଇଁ ସେ ମାନେ ଅଛୁ ପତୁରାର ପାର୍କରେ ଦେଖିପାରୁଥିବା ଆମେ ଯେଉଁ ଜୁମ୍ ଭିତରକେ ତ ଆପଣମାନଙ୍କୁ ଦେଖାମୁ ଠିକ୍ ଅଛି ୱେଲକମ୍ ଟୁ ପଥୁରା ଗାର୍ଡ଼ନ ଆମେ ଅଛୁ ବର୍ତ୍ତମାନ ପଥୁରାରେ ଦେଖିପାରୁଥିବେ ଫ୍ରେଣ୍ଡ ତ ମୁଁ ଆପଣମାନଙ୍କେ ଏଇଛନ୍ ପଥୁରାର ଗାର୍ଡ଼ନ ଦେଖାବି ଠିକ୍ ଅଛି ଆମର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍
अच्छा फ्रेंड ताले वीडियो टाके इनो स्टॉप करमा हमर वीडियो केनता लागला भल लागले लाइक कमेंट एंड सब्सक्राइब करबे हमर इंडिया कला यूट्यूब चैनल के ठीक अच्छे बाय।